ଦକ୍ଷିଣ ପଶ୍ଚିମ ମୌସୁମୀ ଲାଗି ଓଡ଼ିଶାରେ ପାଗ ଅନୁକୂଳ ହୋଇଛି। ଯଦି ସବୁ ଠିକ୍ ଠାକ୍ ଚାଲେ ତେବେ ଆସନ୍ତା 3 ରୁ 4 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ। ପ୍ରବଳ ବର୍ଷା ବି ହେବ। ପବନର ବେଗ ଘଣ୍ଟା ପ୍ରତି 40 ରୁ 50 କିଲୋମିଟର ହୋଇପାରେ। ସମୁଦ୍ର ଅଶାନ୍ତ ରହିବା ସହ 2 ଦିନ ଧରି ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ପାଣିପାଗ ବିଭାଗ ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି ଯେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଯାଇଛି, ଯାହାର ପ୍ରଭାବ ଉତ୍ତର ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ରହିଛି। ଏଥିସହ ଆସନ୍ତା 3 ରୁ 4 ଦିନ ମଧ୍ୟରେ ଉତ୍ତର ବଙ୍ଗୋପସାଗର ଏକ ଲଘୁଚାପ ବଳୟ ସୃଷ୍ଟି ହେବ। ପ୍ରଭାବରେ ଓଡ଼ିଶା ଉପକୂଳରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 20 ରୁ 22 ତାରିଖ ଯାଏ ସତର୍କ ସୂଚନା ଜାରି କରାଯାଇଛି। 20 ଓ 21 ତାରିଖରେ ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି ଓ ଗଞ୍ଜାମ ଜିଲ୍ଲାର ପ୍ରବଳ ବର୍ଷା ହେବ। ଅନୁରୂପ ଭାବେ 21 ଓ 22 ତାରିଖରେ କୋରାପୁଟ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି, ବୌଦ୍ଧ, ପୁରୀ ଜିଲ୍ଲାରେ ବର୍ଷା ଲାଗି ରହିବ। ଏହାପରେ ପାଗର ସାମାନ୍ୟ ପରିବର୍ତ୍ତନ ଆସିପାରେ। ତେବେ ମୌସୁମୀ ପ୍ରବେଶ ନେଇ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ କହିବା କଥା ଯେ 20 ରୁ 22 ତାରିଖ ଯାଏ ଓଡ଼ିଶାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏପର୍ଯ୍ୟନ୍ତ ମୌସୁମୀ ସକ୍ରିୟ ହୋଇନାହିଁ। ଏବେ ବି ଓଡ଼ିଶାକୁ ପଶ୍ଚିମ ବାୟୁ ପ୍ରଭାବ ହେଉଛି। ଆଂଶିକ ମେଘୁଆ ଆକାଶ ରହୁଛି। ମୌସୁମୀ ସମୟରେ ତାପମାତ୍ରା ଯେତିକି ରହିବା କଥା ତାଠାରୁ ଅଧିକ ମଧ୍ୟ ରହିପାରେ। ବର୍ତ୍ତମାନ ସମୟରେ ଲଘୁଚାପ ବଳୟ ସୃଷ୍ଟି ହେବା ଲାଗି ପାଗ ଅନୁକୂଳ ନାହିଁ। ମୌସୁମୀ ପ୍ରବେଶ ନେଇ ଏବେ ସଠିକ୍ ଆକଳନ କରାଯାଇପାରିବ ନାହିଁ। ତେବେ ଏଭଳି ଭାବରେ ଥିଲା କିଛି ନୂଆ ଅପଡ଼େଟ୍, ଯାହାକି ଆସୁଥିବା 3-4 ଦିନ ମଧ୍ୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସହ ପ୍ରବଳରୁ ପ୍ରବଳ ମାତ୍ରାରେ ବର୍ଷା ତାହା ସହିତ ପବନ ବି ମଧ୍ୟ ହୋଇପାରେ। ତେଣୁକରି ଆପଣମାନେ ସତର୍କତା ଅବଲମ୍ବନ କରିବାକୁ ଅନୁରୋଧ ଆସୁଥିବା 3-4 ଦିନ ପରେ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗମାନଙ୍କୁ ସେୟାରିଂ କରିକି ଏହି କଥାକୁ ଜଣାଇ ଦିଅନ୍ତୁ। ଆଉ ଆମ ଚ୍ୟାନେଲ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣଙ୍କ ଠାରେ ପହଞ୍ଚିବ ଆଉ ଆପଣ ଦେଖିପାରିବେ ସର୍ବପ୍ରଥମେ। ବାଏ।